ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜନିଲଙ୍କର ନୂଆ ଏକ ବ୍ଲଗ୍ସ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁ ଜିନିଷ କି ଆପଣ ବି ମନେ ପକାଇ ପାରିବେ ଆପଣଙ୍କର ଛୋଟବେଳ କଥା। ଠିକ୍ ସେଇଭଳିଆ ଆମ ଗାଁର ଦୁଇଟି ପିଲା। ଏହି ଷ୍ଟୋରିଟି ଆରମ୍ଭ ଦୁଇଟି ଛୋଟ ପିଲାଙ୍କ ଝଗଡ଼ାରୁ। ତାହେଲେ ଆପଣ ଲାଇଭ୍ ଦେଖନ୍ତୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୁଇଟି ପିଲା। ଦେଖନ୍ତୁ, ଗୋଟିଏ ପିଲା କେମିତି ବାଡ଼େଇବାକୁ ଚେଷ୍ଟା କରୁଛି। ପୁଣି ଥରେ ଭଲରେ ଦେଖନ୍ତୁ। ଯିଏ ବାଡ଼େଇବା ପାଇଁ ଚେଷ୍ଟା କରୁଛି, ସିଏ ରିତେଶ। ରିତେଶ ଆଗରେ କୁନି ଝିଅଟି ଅଛି। ସେ ତାକୁ ବାଡ଼େଇବା ପାଇଁ ଡାକୁଛି, କିନ୍ତୁ ବାଡ଼େଇ ପାରୁନି। ଦେଖନ୍ତୁ, ସମସ୍ତଙ୍କର ଛୋଟବେଳର ଗୋଟିଏ ଗୋଟିଏ ମଜାଦାର ଷ୍ଟୋରି ଥିବ। କୁନି ଝିଅଟି ଆଗକୁ ଯାଉଛି ଆଉ ଏଇ ରିତେଶ ତାକୁ ବାଡ଼େଇବା ପାଇଁ କେମିତି ଯାଉଛି। ଆଗକୁ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ଧ୍ୟାନ ଦେଇ ଟିକେ ଦେଖନ୍ତୁ। ବାପରେ, ବାଡ଼େଇବା ପାଇଁ ଚେଷ୍ଟା, କିନ୍ତୁ ତାର ମୁଣ୍ଡଟି ଗାଡ଼ିରେ ବାଜିଗଲା। ଯେହେତୁ କୁନି ଝିଅଟିର ମାଡ଼ ହେଇଛି, ସେ ଉଠିକି ତରବରରେ, ମାନେ ଜଲ୍ଦି ଜଲ୍ଦିରେ ଧାଇଁ ପଳେଇଲା। ଆଉ ରିତେଶ ସେପଟେ ପଛ ଘୁଞ୍ଚା ଦେଲା, ବୁଲିକି ଆସିଲା। କ'ଣ ହେଇଛି ଆପଣ ଜାଣିବା ପାଇଁ ନିହାତି ଭାବେ ଚେଷ୍ଟା କରୁଥିବେ। ପ୍ରକୃତରେ କ'ଣ, ଚାଲନ୍ତୁ ଦେଖିବା। ହଁ, ଦେଖନ୍ତୁ, ଆମ ଗାଁର ଗବର ସିଂ ଆସିବ। ଟିକେ ଧ୍ୟାନ ଦେଇ, ମାର୍କର ଯେଉଁ ଅଛି, ସେଇ ଜଣଙ୍କ, ଯାହାର ନାମ ହେଲା ବାବୁ ବାଢ଼େଇ। ଆପଣ ଶୁଣିଥିବେ ଗବର ସିଂ। ଆମ ଗାଁର ଇଏ ବି ଜଣେ ଗବର ସିଂ। ଆଙ୍କୁ ଦେଖିଲେ ସବୁ ପିଲା ପ୍ରାୟ ଡରନ୍ତି। ମାନେ ଆଙ୍କ ନାଁ ନେଇକି ସବୁ ପିଲା ଭାତ ବି ଖାଇଦିଅନ୍ତି। ଯଦି ଗାଁର ସମସ୍ତେ ଡରୁଛନ୍ତି, ତାହେଲେ ଇଏ କାହିଁକି ଡରିବେନି? ତ ରିତେଶ ବି ସେଇଥିପାଇଁ ତାକୁ ଡର। ସେଥିପାଇଁ ରିତେଶର ପଛ ଘୁଞ୍ଚା। ଗବର ସିଂ ଆସୁଛି ଯଦି, କିଏ ବା ନ ଡରିବ? ରିତେଶକୁ ପ୍ରାୟ ଛୋଟ ପିଲା 15ରୁ 20 ପିଲା ଡରନ୍ତି। କହିବାକୁ ଗଲେ ଛୋଟ ପିଲାମାନଙ୍କର ବାଦଶାହ ବି ରିତେଶ। ବହୁତ ଷ୍ଟାଇଲିଶ ଆଉ ହ୍ୟାଣ୍ଡସମ୍ ମଧ୍ୟ। କିନ୍ତୁ ବଡ଼ ଦୁଃଖର କଥା, ଯେତେବେଳେ ଗବର ସିଂ ଆସନ୍ତି ତ ରିତେଶ ବି ଡରିଯାଆନ୍ତି। ଗବର ସିଂକୁ ଦେଖିଲେ ତ ଡରୁଛନ୍ତି, ତାର ପାଟି ବି ଶୁଣିକି ଡରି ଯାଉଛନ୍ତି। ଆଉ ଯଦି ଗବର ସିଂ ସାମ୍ନାରେ ଥିବ, ତାହେଲେ ସମସ୍ତେ ଥରି କମ୍ପି ଉଠନ୍ତି। ଦେଖିଲେ ନା, ବର୍ତ୍ତମାନ ଗବର ସିଂର ସାଉଣ୍ଡ ଶୁଣି ରିତେଶ ଡରିଗଲା। ଧ୍ୟାନ ଦେଇ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍। ମୋ ଆଡ଼େ କାହିଁକି ଆସୁଛୁ ରେ? ଏଇ ଏ ରିତେଶ, ରିତେଶର ମୋର ବହୁତ ଜମୁଥିଲା, ସେଥିପାଇଁ ସେ ମୋ ଆଡ଼କୁ ଆସିଲା ସେ ଭୟରୁ ସୁନା ମୁକ୍ତି ପିଲା ଭଳିଆ ପାଇବା ପଳେଇ ପାଇଁ। ଆଉଛି। ଏଇ ଭିଡ଼ିଓଟି ଦେଖି ଆପଣଙ୍କୁ ଆପଣଙ୍କର ପିଲାବେଳ କଥା ନିହାତି ଭାବେ ମନେ ପଡ଼ିଯାଇଥିବ। ମୋର ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା ଆପଣଙ୍କୁ ଆପଣଙ୍କର ପିଲାବେଳ କଥା ମନେ ପକାଇବା। ଆଶା କରୁଛି ଆପଣଙ୍କର ପିଲାବେଳ କଥା ମନେ ପଡ଼ିଯାଇଛି ନିହାତି ଭାବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଅତି ପ୍ରିୟ ବନ୍ଧୁ ଜନିଳ।